ଦର୍ଶକ ବନ୍ଧୁ ଆଲବର୍ଟ ଆଇନଷ୍ଟାଇନ ବହୁ ବର୍ଷ ତଳେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯାହା କହିଥିଲେ ତାକୁ ଆମେ ଅନେକ ସମୟରେ ମନେ ପକାଇଥାଉ। ଆଇନଷ୍ଟାଇନ କହିଥିଲେ ଆଗକୁ ଯେଉଁ ଉତ୍ତରାଧିକାରୀମାନେ ଆସିବେ ସେମାନେ ବୋଧେ ବିଶ୍ୱାସ କରିବେ ନାହିଁ, ରକ୍ତ ମାଂସରେ ଗଢ଼ା ଏମିତି ଜଣେ ମଣିଷ ଏହି ପୃଥିବୀ ପୃଷ୍ଠକୁ ଆସିଥିଲେ। ଆଣ୍ଠୁ ଲୁଚା ଲୁଗା ପିନ୍ଧିଥିବା ବାଡ଼ି ଧରିଥିବା ମହାତ୍ମା ଗାନ୍ଧୀ ସାରା ପୃଥିବୀକୁ ପ୍ରଭାବିତ କରିଥିଲେ। ହିଂସା ଆଉ ପ୍ରତିଶୋଧ ପରାୟଣତା ଯେତେବେଳେ ସାରା ପୃଥିବୀରେ ଭରି ରହିଥିଲା ସେତିକି ବେଳେ ଅହିଂସାର କଥା ନିଆରା ସବୁଥିଲା। ଆଜି ବିଧାନସଭାରେ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିବା ଆଜିର ଦିନଟିକୁ ସ୍ମରଣ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା ଦର୍ଶକ ବନ୍ଧୁ, କିନ୍ତୁ ଟିଭି ଚ୍ୟାନେଲ ଗୁଡ଼ିକ ଏହାର ସିଧା ପ୍ରସାରଣ କରିବା ପାଇଁ ଅନୁମତି ପାଇନଥିଲେ। ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆମ ନେତାମାନଙ୍କର ଧାରଣା କ'ଣ? ବୋଧହୁଏ ଯଦି ଲାଇଭ୍ ଟେଲିକାଷ୍ଟର ସୁଯୋଗ ମିଳିଥାନ୍ତା ତାହେଲେ ସିଧାସଳଖ ଲୋକ ଜାଣିପାରିଥାନ୍ତେ ଆଜିର ଦିନରେ 100 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଓଡ଼ିଶାର ବିଧାନସଭାର ବିଧାୟକମାନେ କ'ଣ ଭାବୁଛନ୍ତି, ଚିନ୍ତାଧାରା କ'ଣ, ଓଡ଼ିଶାର ଲୋକମାନେ ନିଶ୍ଚିନ୍ତ ଭାବରେ ଏହା ଜାଣିବା ପାଇଁ ଚାହିଁଥାନ୍ତେ। ତେବେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 1921 ମସିହା ମାର୍ଚ୍ଚ 23 ତାରିଖ ସେଦିନ ଥିଲା ଦୋଳ ପୂର୍ଣ୍ଣିମା। ସକାଳୁ ସକାଳୁ କଟକରେ ପଡ଼ିଥିଲା ମହାତ୍ମା ଗାନ୍ଧୀଙ୍କର ପାଦ। ସାଥିରେ ପତ୍ନୀ କସ୍ତୁରବା ଗାନ୍ଧୀ ଥିଲେ ଏବଂ ପୁଅ ଦେବଦାସ ଗାନ୍ଧୀ ଥିଲେ। କଟକର ସ୍ୱରାଜ ଆଶ୍ରମରେ ରାତ୍ରି ଯାପନ ପରେ 24 ତାରିଖ ଦିନ କଟକରେ ଆୟୋଜିତ ବିଶାଳ ଜନସଭାକୁ ମହାତ୍ମା ଗାନ୍ଧୀ ସମ୍ବୋଧିତ କରିଥିଲେ। ସେତେବେଳେ ଆଜିର ଦିନ ଭଳି ସାଜସଜ୍ଜା ନଥିଲା, ବିଜୁଳି ଆଲୁଅ ନଥିଲା କିମ୍ବା ମାଇକ୍ର ବ୍ୟବସ୍ଥା ନଥିଲା। ନଈ ପଠାରେ ବଡ଼ ବଡ଼ କାଠ ଖଟ ପକାଇ ଖଟ ମଝିରେ ମହାତ୍ମା ଗାନ୍ଧୀଙ୍କ ପାଇଁ ଏକ ଚୌକି ପଡ଼ିଥିଲା ଆଉ ସେହି ଚୌକିରେ ବସି ଉଦ୍ବୋଧନ ରଖିଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧୀଜୀଙ୍କର ପାର୍ଶ୍ୱ ଚୌକିରେ ବସିଥିଲେ କସ୍ତୁରବା ଗାନ୍ଧୀ ଆଉ ଠିକ୍ ସମ୍ମୁଖରେ ଉପସ୍ଥିତ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନିମନ୍ତ୍ରଣ ରକ୍ଷା କରି ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। 1921 ମାର୍ଚ୍ଚ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଧରି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ମହାତ୍ମା ଗାନ୍ଧୀ ଦେଇଥିଲେ। କଟକ, ଭଦ୍ରକ, ପୁରୀ ଏବଂ ବ୍ରହ୍ମପୁର ଗସ୍ତ କରି ଦେଶର ସ୍ୱାଧୀନତା ଆଉ ସ୍ୱରାଜ ପାଇଁ ବାର୍ତ୍ତା ଦେଇଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତର ଗୋଟିଏ ବର୍ଷ ପୂର୍ବରୁ ବର୍ତ୍ତମାନର ପାକିସ୍ତାନର ଲାହୋରରୁ ଓଡ଼ିଶାକୁ ଆସିଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଚିଠି। ଦର୍ଶକ ବନ୍ଧୁ, ପୁରୁଣା କଥା ଆପଣଙ୍କୁ ଅପ୍ରାସଙ୍ଗିକ ଲାଗିପାରେ, କିନ୍ତୁ 100 ବର୍ଷ ତଳର ପୃଥିବୀକୁ ଚିନ୍ତା କରନ୍ତୁ, 100 ବର୍ଷ ତଳର ଓଡ଼ିଶାକୁ ଚିନ୍ତା କରନ୍ତୁ, 100 ବର୍ଷ ତଳେ ଆମ ରାଜ୍ୟ ଓଡ଼ିଶାର ସ୍ଥିତି କ'ଣ ଥିଲା। ମହାତ୍ମା ଗାନ୍ଧୀଙ୍କର ଆଜିର ଦିନରେ ଯେଉଁ ଦିବସଟିକୁ ଆମେ ପାଳନ କରୁଛୁ ସେତିକି ବେଳେ 100 ବର୍ଷ ତଳର ପୃଥିବୀକୁ ଆମେ ଫେରିଯିବା। ଗାନ୍ଧୀଙ୍କର ଗସ୍ତ ପୂର୍ବରୁ ଓଡ଼ିଶା ଆସିଥିବା ଏହି ଚିଠି ଏବଂ ଚିଠିରେ ଲେଖାଥିବା କଥାଗୁଡ଼ିକ ସମ୍ପର୍କରେ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। 5 ଫେବୃଆରୀ 1920 ଓଡ଼ିଶା ପିପୁଲ୍ସ ଆସୋସିଏସନର ତତ୍କାଳୀନ ସଭାପତିଙ୍କର ନାଁ ଥିଲା ବ୍ରଜ ସୁନ୍ଦର ଦାସ। ତାଙ୍କୁ ଏହି ଚିଠିରେ ମହାତ୍ମା ଗାନ୍ଧୀ କ'ଣ ଲେଖିଥିଲେ ନଜର ପକାନ୍ତୁ। ଓଡ଼ିଆ ଆନ୍ଦୋଳନ ସମ୍ପର୍କରେ ମହାତ୍ମା ଗାନ୍ଧୀ ଲେଖିଥିଲେ, ଆପଣ ପଠାଇଥିବା ପତ୍ରରୁ ଜାଣିବା ପାଇଁ ପାଇଛି, ଆଶା କରେ ଆପଣ ନିୟମିତ ବ୍ୟବଧାନରେ ଆନ୍ଦୋଳନର ପ୍ରଗତି ବିଷୟରେ ମୋତେ ଜଣାଇବେ। ଏହି ପ୍ରସଙ୍ଗରେ ୟଙ୍ଗ ଇଣ୍ଡିଆ ପତ୍ରିକାରେ କିଛି ଲେଖିବି। ଗାନ୍ଧୀ ମହାତ୍ମା ଗାନ୍ଧୀ ୟଙ୍ଗ ଇଣ୍ଡିଆ ମାଗାଜିନ୍ ବାହାର କରୁଥିଲେ ଏବଂ ଏହା ବେଶ୍ ଲୋକପ୍ରିୟ ଥିଲା। ଆଶା କରୁଛି ମହାତ୍ମା ଗାନ୍ଧୀ ଲେଖିଥିଲେ ସେ ଲେଖା ଆପଣ ପାଇବେ। ଏହି ଚିଠି ଲେଖିବାର 13 ଦିନ ପରେ ଅର୍ଥାତ୍ 18 ଫେବୃଆରୀରେ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଉତ୍କଳର ବିଳାପ ଶିରୋନାମାରେ ଏକ ଲେଖା ପ୍ରକାଶ କରିଥିଲେ ମହାତ୍ମା ଗାନ୍ଧୀ। ଓଡ଼ିଶା ସମ୍ପର୍କରେ ସେ କ'ଣ ଲେଖିଥିଲେ? ଓଡ଼ିଆଠାରୁ ଉତ୍କଳ ଅଧିକ ଆକର୍ଷଣୀୟ ଶବ୍ଦ, ବ୍ରଜସୁନ୍ଦର ଦାସଙ୍କର କଥାକୁ ଦୋହରାଇ ଲେଖିଥିଲେ। ଓଡ଼ିଶା ଏବେ 4ଟି ପ୍ରଦେଶର ଶାସନାଧୀନ, ବିହାର, ମାଡ୍ରାସ, ବଙ୍ଗ ଏବଂ ମଧ୍ୟପ୍ରଦେଶ। ଏହିଭଳି ସ୍ଥିତି ଥିଲା ଓଡ଼ିଶାର। ସବୁ ସ୍ଥାନରେ ଓଡ଼ିଆମାନେ ସଂଖ୍ୟାଲଘୁ।
गांधी लेखिथिले सम्मानस्पद ब्रजसुंदर दासकर अभियोग खूब जुक्तिसंगत से भाषाभित्तिक प्रदेश गठन भली एक गुरुत्वपूर्ण प्रसंग उत्थापन करिछंती। एभली एक उत्तम जाति तार नाज्य पाप्यरु अर्थात ओडिया माने तांकर नाज्य पाप्यरु वंचित होई विकास लाभ करि पारिबे नाही। याकु चारि खण्डरे विभक्त करिवार कोनोसी आवश्यकता नाही। आमे आशा करू जे ओडिया आंदोलन को साधारण लोक माने आग्रह औ आउ सहुदर सह विचार करिवे। यंग इंडिया पत्रिका रे प्रकाशित एई लेखार 3 मास परे नवजीवन पत्रिका रे ओडिसा रे दुर्भिक्ष शिरोनाम रे से एक लेखा मध्य प्रकाश करथिले। एई लेखाटी से समय रा ओडिसा रा स्थिति आउ अवस्थित को अति सुंदर भाव रे बयान करथिला। महात्मा गांधी लेखिथिले आम मध्यरु अनेक ओडिसा केउठी अछि जानंती नाही। आमर विशिष्ट कवि रवींद्रनाथ ठाकुर तांकर एक कविता रे ओडिसा को उत्कल बोली संबोधन करिछंती। ओडिसा रे जगन्नाथ धाम पुरी रे रहिछि। एबे सेही पुरी जिल्ला भीषण दुर्भिक्षग्रस्त। ओडिसा बिहार प्रदेश रा एक अंश। ओडिसा समग्र भारत रा दरिद्रतम अंचल रा एक अंश। महात्मा गांधींकर एई लेखा प्रकाश पाइबा परे जमदेशपुर रु अमृतलाल ठाकुर ओडिसा आसिथिले एवं ओडिसा रा स्थिति अनुध्यान करथिले। महात्मा गांधींकर संपादन रे प्रकाश पाउथिबा एई दुईटी लेखारु गोटिए कथा स्पष्ट बारी होई पारे जे ओडिसा को नै से केते संवेदनशील थिले। ओडियांकर भाववेग आउ ओडिसा रा समस्या को अति निकटरु लेखिथिले महात्मा देखिथिले महात्मा गांधी। ओडिसा को स्वतंत्र प्रदेश करिबा कथा बॉम्बे कांग्रेस रे महात्मा गांधी उठाइथिले। केवल सेतिक नुए आंचलिक भाषार आवश्यकता निशा मुक्ति दारिद्र दूरीकरण भळि जेऊ सब प्रसंग उठाइथिले गांधी ताकु नै संघर्ष करथिला ओडिसा। दर्शक बंधु महात्मा गांधी को आज प्रशंसा करा जाउथबा बेले कांग्रेस विधायक दलर नेता नरसिंह मिश्र विधानसभा रे आज जहाँ कहिसंती मु एठी रखिया पई चाहिबी। से कहिसंती जेउ माने गांधी को हत्या करथिले एवं जेउ माने हत्याकारीकर नीति आउ आदर्श रे विश्वास रखंती हत्याकारीर आदर्श रे अनुप्राणित होइछंती सेमाने बे भारत वर्ष रे शासन करुछंती। महात्मा गांधींकर फोटोचित्र को गुली मारिथिबा नेत्रींकु भारतीय जनता पार्टी दलरु बाहर करिनाही। गांधींकर हत्याकारीकु एही दल देशभक्त बोली कहुछि आउ योजनाबद्ध भावे गांधींकु भुलेइ देबा पई प्रयास करा जाउछि बोली नरसिंह मिश्र कहिथिले। एपटे महात्मा गांधींकर अहिंसा को संविधानर मुखबंधरे सामिल करिबा पई बहुत दिनरु दाबी करि आसुछि बिजु जनता दल। मो सहित अछन्ति सीत ब्योमकेश राय, विष्णु सेठी एवं सीत गणेश्वर बेहरा। सीत विष्णु सेठी मु आपनठारु आरंभ करिया पई चाहिबी। प्रकृतरे आज जेतेबेले विधानसभा रे संपर्क रे आलोचना होतिला बहुत गुड़िया अभियोग मध्ये सामना को आसतिला सीत विष्णु सेठी मु जाने पई चाहिबी प्रकृतरे महात्मा गांधी को संपर्क रे संघ परिवार बा भारतीय जनता पार्टी गोटे भिन्न दृष्टिकोण अछि कि आउ जेतेबेले सुजोग आसुछि सेतिपई आम आपण को समालोचना र पात्र हवा पई पडुछि कि सीत विष्णु सेठी मु जाने पई चाहिबी सतरे कौन नाथुराम गडसे रो आदर्श को आज दिन में अनेक व्यक्ति मानि नियंती एवं नाथुराम गडसे को जे महात्मा गांधी को हत्या करथिले तांकु देशप्रेमी बोली आमे आज दिन में कहूचे। विष्णु सुनी पारछन्ते? हाँ सुनुथुली लास्ट पार्टा सुनी पाइले सतरे कौन आपण भावंती नाथुराम गडसे को आज किसी व्यक्ति भावंती कि से जने देशप्रेमी थिले गोटे विचार बोध से प्रकार रही कि आज दिन में देखु प्रत्येक तत्व दर्शन बा विचारधारा किसी ना कि लोक रही अर्थ नुहे से गोटे इनवर्सियाल जीवर परिप्रकाश गांधी महात्मा को हत्या करोक
କେତେ ଲୋକ ଭାରତବର୍ଷରେ ସମର୍ଥନ କରୁଛନ୍ତି ବା ତାଙ୍କର ତତ୍ତ୍ୱକୁ ବିଚାରଧାରାକୁ ଗ୍ରହଣ କରୁଛନ୍ତି ସେ କଥା ମୁଁ କହିପାରିବିନି କିନ୍ତୁ ସର୍ବୋପରି ଗାନ୍ଧୀଙ୍କ ସହିତ କାହାର ବିଚାରଧାରାକୁ କେବେ ତୁଳନା କରାଯାଇପାରିନାହିଁ କି କରାଯିବ ନାହିଁ ସେ ତ ବିଷ୍ଣୁ ସେଠୀ ନାଥୁରାମ ଗଡ଼ସେ ଜଣେ ଦେଶଦ୍ରୋହୀ ଅନ୍ତତଃ ନଥିଲେ ଏ କଥା ବହୁ ସମୟରେ ଆମେ ଦେଖୁ ଯେ ଭାରତୀୟ ଜନତା ପାର୍ଟିର ଅନେକ ନେତା ନାଥୁରାମ ଗଡ଼ସେ ସମ୍ପର୍କରେ ସପକ୍ଷରେ ମତ ରଖନ୍ତି ଆପଣଙ୍କୁ ଯଦି ମୁଁ ପଚାରିବି ନାଥୁରାମ ଗଡ଼ସେ କିଏ ସେ ଦେଶଦ୍ରୋହୀ ନା ଦେଶପ୍ରେମୀ ଆପଣ କ'ଣ କହିବେ କେଉଁ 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 ବିଜେପି ନେତା ଏ ବକ୍ତବ୍ୟ ଦେଇଛନ୍ତି ଆପଣ ଜଣେ ଦୁଇ ଜଣ ନାଁ କୁହନ୍ତୁ ଆପଣ ଜାଣିନାହାନ୍ତି ଆପଣ ବହୁତ ପଢ଼ାପଢ଼ି କରନ୍ତି ବିଷ୍ଣୁ ବାବୁ ଆପଣ ଏଇ ପ୍ରଶ୍ନଟା ପଚାରିଲେ ଆପଣଙ୍କର ଭୋପାଳର ସାଂସଦ କ'ଣ କହୁଛନ୍ତି ପ୍ରଜ୍ଞା ଠାକୁର ମୋ କଥା ଶୁଣ ଆପଣ ତାଙ୍କ ବକ୍ତବ୍ୟକୁ ଯଦି ଗୋଟେ ସାର୍ବଜନୀନ ଭାବରେ ଗ୍ରହଣ କରିବେ ଆଉ ଭାରତବର୍ଷକୁ ଟପିକି ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଯେଉଁ ଅନୁରାଗ ଭାବ ଅଛି ଶ୍ରଦ୍ଧା ଏବଂ ସମ୍ମାନ ଅଛି ଯେଉଁ କଥାକୁ ଆପଣ ଆରମ୍ଭରୁ ଆଇନଷ୍ଟାଇନ୍ଙ୍କ ପାଖରୁ ଆରମ୍ଭ କଲେ ସେ ଜାଗାରେ ଏ କଥା ଗୋଟେ ଅପ୍ରାସଙ୍ଗିକ ବୋଲି ମୁଁ ମନେ କରେ ଓକେ ସେ କଥାର ବସ୍ତୁତ କିଛି ମୂଲ୍ୟ କିଛି ମୂଲ୍ୟବୋଧ ନାହିଁ ଓକେ ସେ ତ ଗଣେଶ୍ୱର ବେହେରା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଦଳର ନେତା ଆଜି ବିଧାନସଭାରେ କହିଲେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିମାନେ ଭାରତକୁ ଶାସନ କରୁଛନ୍ତି କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଦଳର ନେତା ଏଇ କଥା କହିବାକୁ ଚାହାନ୍ତି ଯାହା ମୁଁ ଅନୁଭବ କରୁଛି ଯେ ମହାତ୍ମା ଗାନ୍ଧୀଙ୍କ ଯିଏ ହତ୍ୟାକାରୀ ନାଥୁରାମ ଗଡ଼ସେ ତାଙ୍କୁ ହତ୍ୟାକାରୀ ଭାବରେ ବିଚାର ନ କରି ଦେଶପ୍ରେମୀ ଭାବରେ ବିଚାର କରୁଥିବା ଏବଂ ତାଙ୍କ ଆଦର୍ଶକୁ ସମ୍ମାନ ଦେଇ ତାଙ୍କୁ ପୂଜା କରୁଥିବା କିଏ ପୂଜା କରୁଛି ଏବଂ କିଏ ତାଙ୍କୁ ଦେଶପ୍ରେମୀ ବୋଲି କହୁଛି ମନ୍ଦିର ନିର୍ମାଣ କରୁଥିବା ବ୍ୟକ୍ତିମାନଙ୍କର ଭିତରୁ ଅନେକ ବର୍ତ୍ତମାନ ଅଛନ୍ତି କ୍ଷମତାସୀନ ଦଳରେ ତେଣୁ ଏ କଥାକୁ ଆନୁଷ୍ଠାନିକ ଭାବରେ ବିଜେପି ଦଳ ଆନୁଷ୍ଠାନିକ ଭାବରେ ଇଏ କଥାଟିକୁ ନିନ୍ଦା କରିନାହିଁ କିମ୍ବା ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କୁ ଦଳରୁ ବହିଷ୍କାର କରିନାହିଁ ସୁତରାଂ ଏହି ସିଦ୍ଧାନ୍ତରେ ଜଣେ ପହଞ୍ଚିବ ଯେ ଇଏ ଦଳ ଗାନ୍ଧୀ ହତ୍ୟାକାରୀକୁ ସମର୍ଥନ ଦେଉଛନ୍ତି ହଁ ଗାନ୍ଧୀ ହତ୍ୟାକାରୀଙ୍କୁ ବିଜେପି ସମର୍ଥନ ଦେଉଛି ଆଉ ଗାନ୍ଧୀଙ୍କର ଚଷମାକୁ ଯେତେବେଳେ ସବୁ ପେଟ୍ରୋଲ ପମ୍ପ ଆଗରେ ଲଗାଯାଇଛି ସ୍ୱଚ୍ଛ ଭାରତର ପ୍ରତୀକ ହିସାବରେ ଆପଣ କ'ଣ ଏଇଥିରୁ ଭାବୁନାହାନ୍ତି ଯେ ମହାତ୍ମା ଗାନ୍ଧୀଙ୍କୁ କେତେ ସମ୍ମାନ ଦିଏ ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଅସମ୍ମାନ ଆଜି ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କରିବାର ତାହେଲେ ଆପଣଙ୍କର ରହୁଛି ଏମାନେ ନାଥୁରାମ ଗଡ଼ସେକୁ ଭଲ ପାଆନ୍ତି ଗାନ୍ଧୀଙ୍କୁ ଭଲ ପାଆନ୍ତିନି ଏ ଧାରଣା କାହିଁକି ଆପଣଙ୍କ ଭିତରେ ରହୁଛି ଆପଣ ଶୁଣନ୍ତୁ ଆପଣ ମୌଳିକ କଥା ଟିକେ ବୁଝିବାକୁ ଟିକେ ଦୟାକରି ମାନେ ଚେଷ୍ଟା କରନ୍ତୁ ମୌଳିକ କଥା ହେଲା ଗାନ୍ଧୀ ହତ୍ୟାକାରୀ କିଏ ନାଥୁରାମ ଗଡ଼ସେ ନାଥୁରାମ ମାନେ ଗଡ଼ସେ କିଏ ସିଏ ହଉଛନ୍ତି ଜଣେ RSS ପନ୍ଥୀ ଜନସଂଘୀ ଲୋକ ଏବଂ ସିଏ ହତ୍ୟା କଲେ ହତ୍ୟା କରି ସିଏ ତାଙ୍କର ଯୁକ୍ତି ବାଢ଼ିଲେ ତେଣୁ ଏଠି ଯୋଡ଼ିଏ କଥା ଆସୁଛି ପ୍ରଥମ କଥା ଯାଉଛି ଯେ ଯିଏ ଗାନ୍ଧୀ ହତ୍ୟାର ଯିଏ ଷଡ଼ଯନ୍ତ୍ରକାରୀ ଏବଂ ଗାନ୍ଧୀ ହତ୍ୟାର ଯେଉଁମାନେ ସମର୍ଥକ ଯେଉଁ ସଂଗଠନ ସେ ରାଜନୈତିକ ହଉ ବା ଅରାଜନୈତିକ ସେଇ ସଂଗଠନ ହଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମାନେ ତାର ହଉଛି ଦିଗଦର୍ଶକ ସୁତରାଂ ଏଭଳି ସିଦ୍ଧାନ୍ତ ହବା ସ୍ୱାଭାବିକ ତାପରେ ଦ୍ୱିତୀୟରେ ଯେତେବେଳେ ଯେଉଁମାନେ ଆକୁ ସମର୍ଥନ କରୁଛନ୍ତି ଅତି ସାଧାରଣ ଭାବରେ ମାମୁଲି ପ୍ରଶ୍ନଟିଏ ସେମାନଙ୍କୁ ଯେ ଯଦି ଗାନ୍ଧୀ ବିଚାରଧାରାର ଆପଣ ବିରୋଧୀ କଲେ ଗଣତନ୍ତ୍ରରେ ବିରୋଧାଭାସ ରହିବ କିନ୍ତୁ ଆପଣ ହତ୍ୟା କରିବାକୁ ଆପଣଙ୍କୁ କ୍ଷମତା ଦେଲା କି ଇଏ ବିଚାର କରିବାର କ୍ଷମତା କେବଳ କୋର୍ଟରେ ଅଛି ଆପଣ ହତ୍ୟା କଲେ କାହିଁକି
ଆଉ ଯଦି ହତ୍ୟା କଲେ ତାହେଲେ ତାକୁ ହତ୍ୟାକାରୀ ଦୃଷ୍ଟିରେ ନ ଦେଖି ତାକୁ ଦଣ୍ଡବିଧାନ କଥା ନ କହି ତାକୁ ସମର୍ଥନ କରିବା ବା ଦଣ୍ଡବିଧାନକୁ ସମାଲୋଚନା କରିବା, ଇଏ କଣ ଇଏ କଣ ସୂଚଉଛି? ଇଏ ସୂଚଉଛି ଯେ ଏମାନେ ସମସ୍ତେ ଯୋଉମାନେ ନାଥୁରାମ ଗଡ଼ସର ସମର୍ଥକ ସେମାନେ ସମସ୍ତେ ଗାନ୍ଧୀଙ୍କର ହତ୍ୟାକାରୀ। ବ୍ୟକ୍ତି ଭାବରେ ମୁଁ ଏକଥା ମଧ୍ୟ ଚେତନା ଦେବା ପାଇଁ ଚାହେଁ, ଆପଣ ବହୁତ ପଢାପଢି କରନ୍ତି, ନାଥୁରାମ ଗଡ଼ସେଙ୍କ ସମ୍ପର୍କରେ ଆପଣ ବହୁତ ପଢିଥିବେ, ତ ଆପଣ ଯେତେ ସବୁ ପଢିଛନ୍ତି ତା ଭିତରେ କୋଉଠି ନା କୋଉଠି ତାଙ୍କ ଯୁକ୍ତିରେ କିଛି ଦମ ଥିଲା ଭଳି ଆପଣ ଫିଲ୍ କରନ୍ତି କି କୌଣସି ସମୟରେ? ମୁଁ କହୁଥିଲି କି ନାଥୁରାମ ଗଡ଼ସେଙ୍କ ସମ୍ପର୍କରେ ଆପଣ ବହୁତ କଥା ପଢିଥିବେ, କୋଉଠି ନା କୋଉଠି ଆପଣ ଫିଲ୍ କରନ୍ତି କି ସେ ଯୋଉ କଥା ସବୁ ଲେଖିଛନ୍ତି ତା ଭିତରେ କୋଉଠି ଟିକେ ଯୁକ୍ତି ଅଛି? ଆପଣଙ୍କୁ ଯୁକ୍ତିସଙ୍ଗତ ଲାଗେ ନା ସବୁ ଆପଣଙ୍କୁ ଅପ୍ରାସଙ୍ଗିକ ଲାଗେ? ଦେଖନ୍ତୁ, ମୌଳିକ ଭାବରେ ଆମେ ଗୋଟେ ବିଚାରଧାରା ବା ଦର୍ଶନରେ ବିଶ୍ୱାସ କରୁ, ତାହା ହିଁ ହେଉଛି ରାଷ୍ଟ୍ରବାଦର ବିଚାରଧାରା। ଇଏ ଦେଶ, ଇଏ ଜାତି ତା'ର ଅସ୍ମିତାକୁ ନେଇ ସଦାସର୍ବଦା ଗର୍ବ ଅନୁଭବ କରେ, ସେଇ ବିଚାରଧାରାରେ ଆମେ ବିଶ୍ୱାସ କରୁ। ତା ଅର୍ଥ ନୁହେଁ ମହାତ୍ମା ଗାନ୍ଧୀ ଭଳି ଲୋକକୁ, ବ୍ୟକ୍ତିଙ୍କୁ ଯିଏ ଗୋଟେ କ୍ରାନ୍ତିର ଉଚ୍ଚାରଣ ଏବଂ ଆଚରଣ, ତାଙ୍କୁ ଜଣେ ହତ୍ୟା କରିବ ସେ ଯେତେ ଯୁକ୍ତି ସମ୍ପନ୍ନ ହୋଇଥିଲେ ମଧ୍ୟ ଆମେ ତାକୁ ଗ୍ରହଣ କରିବୁ, ଆଦୌ ଗ୍ରହଣ କରୁନାହୁଁ, କରିବୁ ନାହିଁ। ଏବଂ ଯେଉଁ କଥା କୁହାଯାଉଛି ସେ ଆର୍ଏସ୍ଏସ୍ର ସଦସ୍ୟ ଥିଲେ, ଦୟାକରି ମନୋରଞ୍ଜନ ବାବୁ ମଧ୍ୟ ବହୁତ ରିସର୍ଚ୍ଚ କରନ୍ତି ତାଙ୍କ ଷ୍ଟୁଡ଼ିଓରେ, ମୁଁ ତାଙ୍କୁ ଅନୁରୋଧ କରିବି ସେ ହିନ୍ଦୁ ମହାସଭାର ଥିଲେ କି ଆର୍ଏସ୍ଏସ୍ର ଥିଲେ, ଦୟାକରି ଟିକିଏ ଗଣେଶ୍ୱର ବାବୁଙ୍କୁ ପରବର୍ତ୍ତୀ ସମୟରେ ଜଣାଇଦେବେ। ଏବଂ ଭାରତବର୍ଷରେ ଯେତେବେଳେ ଆର୍ଏସ୍ଏସ୍ର ସୃଷ୍ଟିର ଉନ୍ମେଷ ହୋଇନଥିଲା, ସେ ସମୟରେ ଦେଶ ସ୍ୱାଧୀନ ହେଲା, ଏବଂ ସ୍ୱାଧୀନ ହେଲା ବେଳେ କେଉଁ ଭିତ୍ତିରେ ଦେଶ ବିଭାଜନ ହେଲା? ଭାଷା, ସାହିତ୍ୟ, ସଂସ୍କୃତି ଗୋଟିଏ ଭିତ୍ତିରେ ହେଲା, ତାହା ହିଁ ଥିଲା ଧର୍ମ। ଦଳେ ସଂଖ୍ୟାଗରିଷ୍ଠ ହେଲେ ମୁସଲମାନ, ଆଉ ଦଳେ ସଂଖ୍ୟାଗରିଷ୍ଠ ହିନ୍ଦୁ। ଏବଂ କଟାମୁଣ୍ଡ ଲାହୋରରୁ ଆସିଲା ପଞ୍ଜାବକୁ, ଏବଂ ପଞ୍ଜାବରୁ ମଧ୍ୟ ଟ୍ରେନ୍ରେ ଲଦା ହେଇକି କଟାମୁଣ୍ଡ ଗଲା ଲାହୋରକୁ। ସେତେବେଳେ ଇଏ ଦେଶକୁ ପରିଚାଳନା କିଏ କରୁଥିଲା? କାହା ଦାୟିତ୍ୱରେ ଦେଶ ଚାଲିଥିଲା? ସେଥିପାଇଁ କ'ଣ ଆଜିର ଯିଏ ସରକାର ଅଛନ୍ତି ସିଏ ଦାୟୀ? ସେତେବେଳେ କେତେଜଣ ଜନ୍ମ ବି ହେଇନଥିବେ। ତେଣୁ ଯେଉଁମାନେ ସେ ଦେଶକୁ ପରିଚାଳନା କରୁଥିଲେ, ମୁଁ ନାଥୁରାମ ଗଡ଼ସେ କଥା ପଚାରୁଛି, ଆର୍ଏସ୍ଏସ୍ର ସମ୍ପୃକ୍ତି କଥା ପଚାରୁଛି, ବିଷ୍ଣୁବାବୁ ମୁଁ ସେଇ କଥାଟାକୁ ରିଲେଟ୍ କରୁଛି। ମୁଁ କହିସାରିଲିଣି ମୋ କଥା, ଯେ ଯେତେବେଳେ ଯେ ପ୍ରଜ୍ଞାଶୀଳ ଲୋକ ହେଇଥାଉ, ତା ଯୁକ୍ତି ଯେତେ ବଳିଷ୍ଠ ହେଇଥାଉ, କିନ୍ତୁ ସେ ତତ୍ତ୍ୱକୁ ଗ୍ରହଣ କିଏ କରୁ ବା ନ କରୁ, ବ୍ୟକ୍ତିଗତ ଭାବରେ ଏବଂ ମୋ ଦଳ ମଧ୍ୟ ଗାନ୍ଧୀ ହତ୍ୟାକାରୀଙ୍କୁ କେବେ ଗ୍ରହଣ କରିପାରିବ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓକେ, ସେ ତ ବ୍ୟୋମକେଶ ରାୟ କଥା କହୁଥିଲି, ହଁ ମୁଁ ଆସିବି ଆପଣଙ୍କ ପାଖକୁ। ସେ ତ ବ୍ୟୋମକେଶ ରାୟ ବିଜୁ ଜନତା ଦଳ ସରକାର ଅହିଂସା ଶବ୍ଦକୁ ସମ୍ବିଧାନରେ ସ୍ଥାନ ଦେବା ପାଇଁ ଚାହୁଁଛି। ଆଜି ବିଧାନସଭାରେ ସରଗରମ ଆଲୋଚନା ହୋଇଛି, ଯେ ବିଧାନସଭାରେ ଆଲୋଚନା କରାଯାଇଛି ଯେ ଅହିଂସା ଶବ୍ଦକୁ ସମ୍ବିଧାନର ପ୍ରିଆମ୍ବୁଲରେ ସ୍ଥାନ ଦିଆଯାଉ। କିନ୍ତୁ ସେତିକି ବେଳେ ଆଜି ଅନେକ ବିଧାୟକ କହିଥିଲେ ଯେ ରାଜ୍ୟରେ ଗାନ୍ଧୀଙ୍କ ଆଦର୍ଶର ବିରୋଧୀ ବହୁତ ଗୁଡ଼ିଏ କାମ ହେଉଛି, ନିଶା ମୁକ୍ତି ପାଇଁ ଗାନ୍ଧୀ କହୁଥିଲେ କିନ୍ତୁ ଓଡ଼ିଶାରେ ଅବାଧ ନିଶା କାରବାର ଚାଲିଛି, ଗାନ୍ଧୀ ଅହିଂସାର କଥା କହୁଥିଲେ ଆମେ ଦେଖୁଛୁ ଓଡ଼ିଶାରେ କେମିତି ହିଂସା ହେଉଛି, ତ ଏତିକି ବେଳେ ଅହିଂସାର ଶବ୍ଦ କଥା କହି ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି ଶ୍ରୀତ ବ୍ୟୋମକେଶ ରାୟ? you
ଦେଖନ୍ତୁ କିଏ କ'ଣ କହିଦେଲେ ତାଙ୍କ ଉକ୍ତିରେ ଗାନ୍ଧୀବାଦ ସବୁବେଳେ ବଞ୍ଚିକି ରହିବ। ଯେଉଁମାନେ ଗାନ୍ଧୀଜୀଙ୍କର ମୃତ୍ୟୁର କାରଣ ସେମାନେ ଆଜି ଗାନ୍ଧୀବାଦକୁ ମଧ୍ୟ ମୃତ୍ୟୁ ଦେବାକୁ କବର ଦେବାକୁ ବସିଛନ୍ତି। ଗାନ୍ଧୀ ବିଶ୍ୱାସ କରୁଥିଲେ ସମାନତାରେ, ଗାନ୍ଧୀଜୀ ବିଶ୍ୱାସ କରୁଥିଲେ ଗୋଟେ ସର୍ବଧର୍ମର ସମନ୍ୱୟରେ, ଏବଂ ଗାନ୍ଧୀଜୀ କେବେ କହୁନଥିଲେ ଯେ ହିନ୍ଦୁ ମୁସଲିମରେ ଭାଗଭାଗ ହେଇଛି। ଏଇଟା ଗୋଟେ ନୂଆ କଥା ମୁଁ ଆଜି ଶୁଣିଲି, ମାନ୍ୟବର ବିଧାୟକ କହିଲେ ଯେ ହିନ୍ଦୁ ମୁସଲିମ ଅଲଗା ଅଲଗା ହେଇକି ଭାଗ ହୋଇଥିଲେ। ଇଏ ଗୋଟେ ଭୁଲ ବାଟରେ ଦିଶାରେ ସେ ଜଣେ ବିଜ୍ଞ ଲୋକ କାହିଁକି ଏମିତି କହିଲେ ମୁଁ ଜାଣିପାରୁ ନାହିଁ। କେବେ ବି ପାକିସ୍ତାନ ହିନ୍ଦୁ ଭିତରେ ହିନ୍ଦୁ ମୁସଲିମରେ ଭାଗଭାଗ ହେଇନଥିଲା, କିନ୍ତୁ ହିନ୍ଦୁରେ ବି ହିନ୍ଦୁ ରାଷ୍ଟ୍ର ଆପଣ କହୁଛନ୍ତି, ବଟ୍ ଏଠି ଇଣ୍ଡିଆରେ ବି ବହୁ ମୁସଲିମ ଅଛନ୍ତି ଯେଉଁମାନେ ଭାରତକୁ ଭଲ ପାଆନ୍ତି ଏବଂ ଭାରତବର୍ଷରେ ରହିଛନ୍ତି ଏବଂ ଭଲ ଜୀବନଯାପନ ପାକିସ୍ତାନ ଅପେକ୍ଷା ମଧ୍ୟ ସେମାନେ କରୁଛନ୍ତି, ଏବଂ ତାଙ୍କର ଭାରତ ପ୍ରତି ସେତିକି ସମ୍ମାନ ଅଛି ଦେଶ ପ୍ରତି। ତେଣୁ କେବେ ବି ହିନ୍ଦୁ ମୁସଲିମ ଅଲଗା ଅଲଗା ରାଷ୍ଟ୍ର ଏହି ହିସାବରେ ହେଇନଥିଲା, ଏବଂ ତାକୁ ଗାନ୍ଧୀବାଦକୁ ନଷ୍ଟ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ସେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଏବଂ ଗୋଟେ ହିଂସାର ମଞ୍ଜି ବୁଣିବା ପାଇଁ ସମଗ୍ର ଦେଶରେ କିଛି ଲୋକ ବାହାରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ସେମାନେ ଗାନ୍ଧୀବାଦକୁ ଆଗରେ ଥୋଇକି ପଛରେ ଏଇ କଳାକାରନାମା କରିବା ପାଇଁ ବସିଛନ୍ତି। ତେଣୁ ତାଙ୍କୁ ଲୋକମାନେ ଜାଣିଛନ୍ତି କିଏ କେଉଁ ଆଇଡ଼ିଓଲୋଜିରେ ବିଶ୍ୱାସ କରେ, କିଏ ନାଥୁରାମ ଗଡ଼େସେକୁ ନିଜର ଆଇଡ଼ିଓଲୋଜି ବୋଲି ଭାବେ, ଆମେ କହିଲେ ଠିକ୍ ହେବ ନାହିଁ। ସାଧାରଣ ଲୋକ ଜାଣିଛନ୍ତି, ଆପଣ କହିଲେ ସେଟା ଲୋକ ବିଶ୍ୱାସ କରିବେ ନାହିଁ, ଲୋକଙ୍କ ମନ ଭିତରେ ପଶିଯାଇଛି। ଆପଣଙ୍କ ଦଳ ଯେଉଁ ପ୍ରସ୍ତାବ ଦେଉଛି ଯେ ଅହିଂସା ଶବ୍ଦଟି ଭାରତ ବର୍ଷର ସମ୍ବିଧାନର ପ୍ରିଆମ୍ବୁଲରେ ରହୁ, ଆପଣ ଭାବୁଛନ୍ତି ବିଜେପି ତାକୁ ଗ୍ରହଣ କରିବ ବା ଅନ୍ୟାନ୍ୟ ଦଳମାନେ ତାକୁ ଗ୍ରହଣ କରିବେ? ଦେଖନ୍ତୁ, କିଏ ଗ୍ରହଣ କରିବ ନ କରିବ ତାଙ୍କ ଆଇଡ଼ିଓଲୋଜିରେ ସିଏ ଅଛନ୍ତି, ବଟ୍ ନବୀନ ବାବୁଙ୍କ ଆଇଡ଼ିଓଲୋଜି ଆପଣ ଦେଖିଥିବେ, ସେ ଯେମିତି ଗାନ୍ଧୀଜୀ କମ୍ ଲୁଗା ବ୍ୟବହାର କରୁଥିଲେ ସେ ସେମିତି ଗୋଟେ ସରଳ ଜୀବନଯାପନ ସେ କରନ୍ତି। ସେ ନବୀନ ନିବାସର ପଛପଟେ ଗୋଟେ ରୁମ୍ରେ ରୁହନ୍ତି, ଗୋଟେ ହାୱାଇ ଚପଲ ପିନ୍ଧନ୍ତି, ତାଙ୍କ ଟୋଟାଲ ପ୍ୟାଣ୍ଟ ଜାମା ପ୍ୟାଣ୍ଟ ସବୁ ମିଶାଇଦେଲେ ବହୁତ କମ୍ ହଜାରେ ଟଙ୍କା ଭିତରେ ହେବ କି ନାହିଁ। ତେଣୁ ଏଭଳିଆ ଜଣେ ମଣିଷ ଯିଏ ଗାନ୍ଧୀବାଦରେ ବିଶ୍ୱାସ କରେ, ସେ ଆଜି ଯେତେବେଳେ ଅହିଂସାର କଥା କହୁଛନ୍ତି, ଅହିଂସାର ପ୍ରାସଙ୍ଗିକତା ନିଶ୍ଚିତ ଭାବରେ ଅଛି, ଗାନ୍ଧୀବାଦର ପ୍ରାସଙ୍ଗିକତା ନିଶ୍ଚିତ ଭାବରେ ଅଛି, ଏବଂ ଆଗାମୀ ପିଢ଼ି ପାଇଁ ପ୍ରିଏମ୍ବୁଲରେ ସୋସିଆଲିଷ୍ଟଟା ପଛରେ ଯୋଡ଼ା ହୋଇଥିଲା, ସେମିତି ଅହିଂସାକୁ ଯୋଡ଼ାଯିବାର ବର୍ତ୍ତମାନ ଆବଶ୍ୟକତା ଅଛି। ଯେତେବେଳେ କିଛି ଲୋକ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ହିଂସାର ମୁଞ୍ଜି ବୁଣିବା ପାଇଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷର ନେତୃତ୍ୱ ନେଇ କହିଛନ୍ତି ଯେ ପ୍ରିଏମ୍ବୁଲରେ ଅହିଂସା ଯୋଡ଼ିବା ପାଇଁ, ମୁଁ ଆକୁ ସ୍ୱାଗତ କରୁଛି। ଗୋଟିଏ ମିନିଟ୍ ସମୟ ଅଛି, କ୍ୱିକଲି ଗୋଟେ କମେଣ୍ଟ ନେବି ଯେ ଆପଣ ଭାବୁଛନ୍ତି କି ଅହିଂସା ଶବ୍ଦଟି ଭାରତବର୍ଷର ସମ୍ବିଧାନରେ ଯୋଡ଼ିବାର ସମୟ ଆସିଛି? ପ୍ଲିଜ୍ ବିଷ୍ଣୁ ଶୁଣିପାରୁଛନ୍ତି? ଓକେ, ହଁ କୁହନ୍ତୁ କୁହନ୍ତୁ। ଅହିଂସା ଶବ୍ଦଟି ଯୋଡ଼ିବା ପାଇଁ ବର୍ତ୍ତମାନ ସମୟ ଆସିଯାଇଛି ଭାରତର ସମ୍ବିଧାନରେ? ସମୟ ଆସିଛି କି ନାହିଁ, ସେ କେତେବେଳେ ସେକୁଲାରିଜିମ୍ ଯୋଡ଼ା ହେଇଛି, କେତେବେଳେ ସୋସିଆଲିଜିମ୍ ଯୋଡ଼ା ହେଇଛି, ସେମିତି ବି ଯେ ଯୋଡ଼ା ଯାଇପାରେ, କିନ୍ତୁ ମୂଳତଃ ମୁଁ କହିବି ଯେଉଁ ଅହିଂସାର କଥା କୁହାହେଉଛି, ଆଜି ଯଦି ହିଂସା ତା'ର ଅପୋଜିଟ୍ ୱାର୍ଡ଼ ହୁଏ, ତାହେଲେ ଇଏ ହିଂସାର କାରଣ କେବଳ ନିଶାଗ୍ରସ୍ତ ପାଇଁ। ତେଣୁ ଏକୁ ବନ୍ଦ ନକରି ମଦ ଦୋକାନ ଖୋଲି ପୁଣି ଏପଟରେ କହିବା ଆମେ ଅହିଂସା, ମୁଁ ଭାବୁଛି ବୋଧେ ଗୁହାଳ ନ କାଢ଼ିକି ପାଛିଆ ଫୋପାଡ଼ି ଦେଲା ଭଳି କଥା ହେବ। ତେଣୁ ଯେତିକି ଅହିଂସାକୁ ଗୁରୁତ୍ୱ ଆମେ ଦେବା, ସେତିକି ମଧ୍ୟ ନିଶା ନିବାରଣକୁ ଦେବା ଏକାନ୍ତ ଆବଶ୍ୟକ। ଆଜି ଯୁବପିଢ଼ି ଭୁବନେଶ୍ୱର ଠାରୁ ଖୋର୍ଦ୍ଧା ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେଉଁ ଡ୍ରଗ୍ସର ବ୍ୟାପକ ବ୍ୟବହାର ବଢ଼ିଗଲାଣି, ୟାକୁ ରୋକିବ କିଏ? ମହାତ୍ମା ଗାନ୍ଧୀ କ'ଣ ଏକଥା କହିଥିଲେ କି? ଗଣେଶ୍ୱର ବେହେରା, ଅହିଂସା ଶବ୍ଦଟି କି ଯୋଡ଼ିଦେବା ଉଚିତ କି? ଅହିଂସା ଶବ୍ଦ ଯୋଡ଼ିବା ପ୍ରସ୍ତାବରେ ମାନେ ମୁଁ ଭାବୁଛି ପ୍ରାସଙ୍ଗିକତା ଅଛି, ପୁଣି ଏ ବିଷୟରେ ଗୋଟେ ତର୍କ କରାଯାଉ, ଜାତୀୟ ସ୍ତରରେ ଗୋଟେ ତର୍କ କରାଯାଉ, ଆଉ ଇଏ ତାହେଲେ ମୋର ଦୃଢ଼ ମତ।
ତାପରେ ଦ୍ୱିତୀୟରେ ଯୋଉଟା ବିଷ୍ଣୁବାବୁ କହୁଛନ୍ତି ନିଶା ନିବାରଣ ତାହାର ମଧ୍ୟ ଗୁରୁତ୍ୱ ଅଛି। ତର୍କ ହେଲେ ଏ ସମସ୍ତ କଥା ଆଲୋଚନାକୁ ଆସିବ, ତଦନ ଯାଏ ସିଦ୍ଧାନ୍ତ ହବ। ଆଉ ଏହା ସତ୍ୟ ଯେ ଆର୍ଏସ୍ ନଥିଲେ ସିଦ୍ଧରତ୍ନ ଗର୍ସେ, କିନ୍ତୁ ସେ ଥିଲେ ଯୋଉ ଆମର ହିନ୍ଦୁ ମହାସଭାର। କିନ୍ତୁ ଆର୍ଏସ୍ଏସ୍ ର ମୂଳ ମନ୍ତ୍ରଟା କଣ? ମୂଳ ମନ୍ତ୍ର ହଉଛି ଯେ ସେମାନେ ହଉଛନ୍ତି ବିଦ୍ୱେଷୀ, ସଂଖ୍ୟାଲଘୁଙ୍କର ବିଦ୍ୱେଷୀ, ଏବଂ ତା ମଧ୍ୟ ଇଏ ସରକାରର ଆଉ ଏକ ଚରିତ୍ର। ଗଣେଶ ବାବୁ, ଆମ ପାଖରେ ସମୟ ନାହିଁ, ମୋତେ କ୍ଷମା ଦେବେ, ମୁଁ କାର୍ଯ୍ୟକ୍ରମଟିକୁ ଏଇଠି ସାରିବା ପାଇଁ ଚାହିଁବି। ଏକ ବଡ଼ ବିତର୍କ ଏବଂ ସମୟ ଆମ ପାଖରେ କମ୍ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଏବଂ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ।